Good morning Odisha. ଆଜି ଅକ୍ଟୋବର 8 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ରୁଷିଆକୁ ଘାତକ ଅସ୍ତ୍ରଶସ୍ତ୍ର ପଠାଇଲେ କିମ୍ ଜଙ୍ଗ ଉନ୍। ମହାବିନାଶର ଟ୍ରିଗରକୁ ଦବାଇ ସାରିଛି ଉତ୍ତର କୋରିଆ। ଆମେରିକାର ବାରମ୍ବାର ଚେତାବନୀ ସତ୍ତ୍ୱେ ଉତ୍ତର କୋରିଆ ରୁଷିଆକୁ ଅସ୍ତ୍ରଶସ୍ତ୍ର ଯୋଗାଇବା ଆରମ୍ଭ କରିଛି। ଉତ୍ତର କୋରିଆ ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ଚେତାବନୀକୁ ଅଣଦେଖା କରି ରୁଷିଆକୁ ମାରାତ୍ମକ ଓ ଘାତକ ଅସ୍ତ୍ରଶସ୍ତ୍ର ଦେବା ଆରମ୍ଭ କରିଛନ୍ତି। ଉତ୍ତର କୋରିଆ ଦ୍ୱାରା ରୁଷିଆକୁ ଯୋଗାଇ ଦିଆଯାଉଥିବା ଘାତକ ଅସ୍ତ୍ରଗୁଡ଼ିକ ଖୁବ୍ ଶୀଘ୍ର ଯୁଦ୍ଧ କ୍ଷେତ୍ରକୁ ପଠାଯିବ। ଅସ୍ତ୍ରଶସ୍ତ୍ର ଅଭାବର ସମ୍ମୁଖୀନ ହେଉଥିବା ରୁଷିଆ ସେନା ଖୁବ୍ ଶୀଘ୍ର ଅନେକ ମାରାତ୍ମକ ଅସ୍ତ୍ର ପାଇବ। ବିଦେଶୀ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, କିମ୍ଙ୍କର ପ୍ରଥମ ଅସ୍ତ୍ରଶସ୍ତ୍ର ଯୋଗାଣ ରୁଷିଆରେ ପହଞ୍ଚି ସାରିଛି। ନମ୍ବର 7, ହମାସ ଆତଙ୍କବାଦୀଙ୍କ ବିରୋଧରେ ଇସ୍ରାଏଲ ଆରମ୍ଭ କଲା ଅପରେସନ ଆଇରନ୍ ସୋର୍ଡସ୍। ଚାଲିଛି ଜୋରଦାର ଆକ୍ରମଣ। ମଧ୍ୟ ପୂର୍ବରେ ଇସ୍ରାଏଲ ଏବଂ ଖଲିସ୍ତାନ ମଧ୍ୟରେ ପୁଣି ଥରେ ସ୍ଥିତି ବିଗିଡ଼ି ଯାଇଛି। ପାଲେଷ୍ଟାଇନର ହମାସ ସଂଗଠନ ପକ୍ଷରୁ ଇସ୍ରାଏଲ ଉପରେ ରକେଟ୍ ମାଡ଼ ପରେ ଇସ୍ରାଏଲ ଏହାର ଜବାବରେ ଘୋଷଣା କଲା ଅପରେସନ ଆଇରନ୍ ସୋର୍ଡସ୍। ଗାଜାରୁ ହମାସ ଆତଙ୍କବାଦୀଙ୍କ ଦ୍ୱାରା ଜବରଦସ୍ତ ଅନୁପ୍ରବେଶ ଓ କ୍ଷେପଣାସ୍ତ୍ର ଆକ୍ରମଣ ପରେ ଇସ୍ରାଏଲ ନିଜ ଦେଶରେ ଯୁଦ୍ଧ ଘୋଷଣା କରିଦେଇଛି। ଇସ୍ରାଏଲର air force dozen dozen fighter jet ସହାୟତାରେ ଗାଜା ଷ୍ଟ୍ରିପ୍ର ବିଭିନ୍ନ ସ୍ଥାନରେ ପାଲେଷ୍ଟାଇନ ଆତଙ୍କବାଦୀ ସଂଗଠନ ହମାସ ଉପରେ ଆକ୍ରମଣ ଆରମ୍ଭ କରିଦେଇଛି। ଇସ୍ରାଏଲର ପ୍ରତିରକ୍ଷା ବିଭାଗ ପକ୍ଷରୁ କୁହାଯାଇଛି, ଗାଜା ଷ୍ଟ୍ରିପ୍ରେ ହମାସ ସଂଗଠନର ଡଜନ ଡଜନ ଯୁଦ୍ଧ ବିମାନ ଇସ୍ରାଏଲ ଉପରେ ଆକ୍ରମଣ ଆରମ୍ଭ କରିଦେଇଥିଲେ। ଏହାର ଜବାବରେ ଇସ୍ରାଏଲ ଏହି ଯୁଦ୍ଧ ଘୋଷଣା କରିଛି। ଏବେ ଇସ୍ରାଏଲ ଜରୁରୀକାଳୀନ ପରିସ୍ଥିତିରେ ଥିବାବେଳେ ଦେଶର ବିରୋଧୀ ଦଳର ନେତା ମଧ୍ୟ ହମାସ ବିରୁଦ୍ଧରେ ଇସ୍ରାଏଲର ଏହି ଆକ୍ରମଣକୁ ସମର୍ଥନ କରିଛନ୍ତି। ନମ୍ବର 8, ଇସ୍ରାଏଲର ଚରମ ପ୍ରତିଶୋଧ, 40 ବଦଳରେ ମାରିଲା 200। ଇସ୍ରାଏଲ ଉପରେ ଆତଙ୍କବାଦୀ ଆକ୍ରମଣ କରିଥିବା ପାଲେଷ୍ଟାଇନର ଚରମପନ୍ଥୀ ସଂଗଠନ ହମାସ ଉପରେ ପ୍ରତିଶୋଧ ନେବା ଆରମ୍ଭ କରିଛି ଇସ୍ରାଏଲ। ହମାସ ମାରିଥିବା 40 ବଦଳରେ 200 ପାଲେଷ୍ଟାଇନକୁ ମାରିଛି ଇସ୍ରାଏଲ ସେନା। ଲଢୁଆ ବିମାନ, ଡ୍ରୋନ୍ ଓ କ୍ଷେପଣାସ୍ତ୍ର ମାଧ୍ୟମରେ ଘନ ଘନ ଆକ୍ରମଣ ଚଳାଇଛି ଇସ୍ରାଏଲ। ଏହି ଆକ୍ରମଣରେ 700ରୁ ଅଧିକ ଆହତ ହୋଇଛନ୍ତି ବୋଲି କେତେକ ଅନ୍ତର୍ଜାତୀୟ ଉଦ୍ଧାରକାରୀ ସଂଗଠନ ସୂଚନା ଦେଇଛନ୍ତି। ଏବେ ବି ଇସ୍ରାଏଲର ଭୟଙ୍କର ଆକ୍ରମଣ ଜାରି ରହିଥିବାରୁ ଏହି ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିବାର ସମ୍ଭାବନା ରହିଛି। ନମ୍ବର 9, ରେଲୱେ ବୋର୍ଡରେ କାମ କରୁଥିବା ମହିଳାମାନେ କରିପାରିବେ ବିଭାଗ ପରିବର୍ତ୍ତନ। ଭାରତୀୟ ରେଲୱେ ବୋର୍ଡ ଦେବ ବଡ଼ ସୁଯୋଗ। ରେଲୱେ ମହିଳା ଚାଳକ ଓ ଟ୍ରାକ୍ ରକ୍ଷକମାନଙ୍କ ପାଇଁ ଏକ ଖୁସି ଖବର ଆସିଛି। ଭାରତୀୟ ରେଲୱେ ବୋର୍ଡ ମହିଳାଙ୍କର ଚାକିରିର ବିଭାଗ ପରିବର୍ତ୍ତନ କରାଇବା ପାଇଁ ଆଲୋଚନା କରୁଛି। ତେବେ ରେଲୱେରେ ନିଯୁକ୍ତି ମହିଳାଙ୍କର ଏକକାଳୀନ ବିକଳ୍ପ ଦେବାର ଦାବି ଉପରେ ରେଲୱେ ବୋର୍ଡ ନିଷ୍ପତ୍ତି ନେବ। ରେଲୱେ ବୋର୍ଡ ଅକ୍ଟୋବର 4ରେ ସବୁ ଜୋନ୍କୁ ପଠାଇଥିବା ଚିଠିର ନ୍ୟାସନାଲ ଫେଡେରେସନ ଅଫ୍ ଇଣ୍ଡିଆ ରେଲୱେମ୍ୟାନ୍ ମହିଳା ଟ୍ରାକ୍ ରକ୍ଷକ ତଥା ଚାଳକ କର୍ମଚାରୀଙ୍କୁ ସେମାନଙ୍କ ଚାକିରି ବିଭାଗ ପରିବର୍ତ୍ତନ କରିବା ପାଇଁ ବିକଳ୍ପ ଦେବାକୁ ଅନୁରୋଧ କରିଛି। ରେଳ ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ବୋର୍ଡ ଏହି ଘଟଣାର ଯାଞ୍ଚ କରି ସବୁ ଜୋନ୍ ରେଲୱେ ମହିଳା ଟ୍ରାକ୍ ରକ୍ଷକ, ଏଏଲ୍ପି ଓ ଅନ୍ୟାନ୍ୟ ବିଭାଗରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ସଂଖ୍ୟା ପ୍ରଦାନ କରିବା ସହ ମହିଳା କର୍ମଚାରୀମାନେ କେଉଁ ବିଭାଗରେ ପରିବର୍ତ୍ତନ ପାଇଁ ଅନୁରୋଧ କରିଛନ୍ତି, ସେ ପ୍ରସଙ୍ଗରେ ସବିଶେଷ ତଥ୍ୟ ଦେବାକୁ କହିଛି। ନମ୍ବର 10, ଅଷ୍ଟ୍ରେଲିଆ ବିଲିୟନେୟାର ଆନ୍ଥୋନିଙ୍କୁ ପରମାଣୁ ବୁଡ଼ାଜାହାଜ ଅସ୍ତ୍ରଶସ୍ତ୍ର ସମ୍ବନ୍ଧୀୟ ତଥ୍ୟ ଦେଇଛନ୍ତି ଟ୍ରମ୍ପ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିବାଦ ପିଛା ଛାଡ଼ୁନାହିଁ। ରାଷ୍ଟ୍ରପତି ପଦ ଛାଡ଼ିବାର ପ୍ରାୟ 3 ମାସ ପରେ ଡୋନାଲ୍ଡ ଟ୍ରମ୍ପ ଆମେରିକାର ପରମାଣୁ ବୁଡ଼ାଜାହାଜ ସହ ଜଡ଼ିତ ସମ୍ବେଦନଶୀଳ ସୂଚନା ଅଷ୍ଟ୍ରେଲିଆ ବିଲିୟନେୟାର ଓ ବଡ଼ ବ୍ୟବସାୟୀ ଆନ୍ଥୋନି ପ୍ରାଟ୍ଙ୍କ ସହ ଆଲୋଚନା କରିଥିଲେ। ନ୍ୟୁୟର୍କ ଟାଇମ୍ସର ରିପୋର୍ଟ ଅନୁଯାୟୀ, ଟ୍ରମ୍ପ 2021 ଏପ୍ରିଲ ମାସରେ ମାର ଏ ଲାଗୋରେ ଥିବା ତାଙ୍କ ରିସୋର୍ଟରେ ଆନ୍ଥୋନିଙ୍କୁ ଭେଟିଥିଲେ। ଏହି ସମୟରେ ଟ୍ରମ୍ପ ଆମେରିକାର ପରମାଣୁ ବୁଡ଼ାଜାହାଜ ଅସ୍ତ୍ରଶସ୍ତ୍ରର ଆନୁମାନିକ ସଂଖ୍ୟା ଓ ରୁଷିଆକୁ ଗୁପ୍ତ ପ୍ରବେଶ ସମ୍ବନ୍ଧୀୟ ସୂଚନା ଆଲୋଚନା କରିଥିଲେ। ତେବେ ଆନ୍ଥୋନି ଏହି ତଥ୍ୟ 45 ଜଣଙ୍କ ସହ ଆଲୋଚନା କରିଛନ୍ତି ବୋଲି ଜଣାପଡ଼ିଛି। ନମ୍ବର 11, ଆଫଗାନିସ୍ତାନରେ ଭୂକମ୍ପ, 14 ମୃତ, 78 ଆହତ। ଉତ୍ତର ପଶ୍ଚିମ ଆଫଗାନିସ୍ତାନ ହେରାଟରେ ଶନିବାର ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.3 ଥିବାବେଳେ ଏଥିରେ 14 ଜଣଙ୍କର ମୃତ୍ୟୁ ଘଟିଛି। 78 ଜଣ ଆହତ ହୋଇଛନ୍ତି ବୋଲି ଅଧିକାରୀମାନେ କହିଛନ୍ତି। ଭୂସ୍ଖଳନ ଓ ବିଲ୍ଡିଂ ଭୁଶୁଡ଼ି ପଡ଼ିଛି। ତେବେ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆମେରିକା ଜିଓଲୋଜିକାଲ ସର୍ଭେ କହିଛି। ଏହି ଭୂକମ୍ପ କେନ୍ଦ୍ରର ବୃହତ୍ତମ ସହର ହେରାଟ ଠାରୁ 40 କିଲୋମିଟର ଦୂରରେ ଅବସ୍ଥିତ। ନମ୍ବର 12, ଆମେ ଇସ୍ରାଏଲ ସହିତ ଛିଡ଼ା ହୋଇଛୁ, କହିଲେ ମୋଦି। ଆତଙ୍କବାଦୀ ସଂଗଠନ ହମାସ ଇସ୍ରାଏଲ ଉପରେ ହୋଇଥିବା ବିପଜ୍ଜନକ ଆକ୍ରମଣ ପରେ ବର୍ତ୍ତମାନ ଇସ୍ରାଏଲ ବାୟୁସେନା ମଧ୍ୟ ଆତଙ୍କବାଦୀଙ୍କୁ ଉଚିତ ଉତ୍ତର ଦେବା ଆରମ୍ଭ କରିଛି। ଏହି ସମୟରେ ଭାରତ ମଧ୍ୟ ନିଜର ବନ୍ଧୁତ୍ୱପୂର୍ଣ୍ଣ ଦେଶ ପାଇଁ ଏକ ବିବୃତ୍ତି ଜାରି କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରୁ ଟ୍ୱିଟ୍ କରି ଇସ୍ରାଏଲ ପ୍ରତି ସମର୍ଥନ ଜଣାଇଛନ୍ତି। ସେ ଲେଖିଛନ୍ତି, ଇସ୍ରାଏଲରେ ଆତଙ୍କବାଦୀ ଆକ୍ରମଣର ଖବର ଶୁଣି ମୁଁ ମର୍ମାହତ ହୋଇଯାଇଛି। ଆମର ଚିନ୍ତାଧାରା ଏବଂ ପ୍ରାର୍ଥନା ନିରୀହ ପୀଡ଼ିତ ଓ ସେମାନଙ୍କ ପରିବାର ସହିତ ଅଛି। ଏହି କଠିନ ସମୟରେ ଆମେ ଇସ୍ରାଏଲ ସହିତ ଛିଡ଼ା ହୋଇଛୁ। ନମ୍ବର 13। ବିବାଦ ମଧ୍ୟରେ ପ୍ରଥମ ଥର ସାମ୍ନାସାମ୍ନି ହେବେ ଭାରତ କାନାଡା। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜାରଙ୍କ ହତ୍ୟାକୁ ନେଇ ଭାରତ ଏବଂ କାନାଡା ମଧ୍ୟରେ ତିକ୍ତତା ଲାଗି ରହିଛି। ତେବେ ଏସବୁ ମଧ୍ୟରେ ଭାରତ ଏବଂ କାନାଡା ଆନୁଷ୍ଠାନିକ ଭାବେ ପୁଣି ଥରେ ସାକ୍ଷାତ କରିବାକୁ ଯାଉଛନ୍ତି। ନିଜାରଙ୍କ ହତ୍ୟା ବିବାଦ ପରେ ଏହା ପ୍ରଥମ ଥର ଦୁଇ ଦେଶ ମଧ୍ୟରେ ଭେଟ ହେବ। ଆସନ୍ତା ସପ୍ତାହରେ ଭାରତରେ ଅନୁଷ୍ଠିତ ହେବାକୁ ଥିବା ପାର୍ଲାମେଣ୍ଟ 20 ଶିଖର ସମ୍ମିଳନୀରେ କାନାଡା ସାମିଲ ହେବ ବୋଲି କୁହାଯାଇଛି। ରିପୋର୍ଟ ଅନୁଯାୟୀ, ପାର୍ଲାମେଣ୍ଟ 20 ବୈଠକରେ ଭାରତ ଅନେକ ପ୍ରମୁଖ ପ୍ରସଙ୍ଗ ଉଠାଇବାକୁ ଯାଉଛି। ନମ୍ବର 14। ନିକୋଟିନ୍ ରିପ୍ଲେସମେଣ୍ଟ ଥେରାପିକୁ ଡାକ୍ତରଙ୍କ ପ୍ରେସ୍କ୍ରିପସନରେ ନ ରଖିବାକୁ ପରାମର୍ଶ ଦେଲେ ଚିକିତ୍ସା ବିଶେଷଜ୍ଞ। ନିକୋଟିନ୍ ରିପ୍ଲେସମେଣ୍ଟ ଥେରାପିକୁ ଏକ ପ୍ରେସ୍କ୍ରିପସନ୍ ଔଷଧ ଭାବରେ ଶ୍ରେଣୀଭୁକ୍ତ କରାଯିବା ଉଚିତ ନୁହେଁ ବୋଲି ଚିକିତ୍ସା ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। କାରଣ ଡାକ୍ତରଙ୍କ ପ୍ରେସ୍କ୍ରିପସନ୍ ବିନା ଏହି ଔଷଧ ଲୋକମାନଙ୍କ ପାଇଁ ଉପଲବ୍ଧ ହେବ ନାହିଁ। ତେବେ ଏହି ଥେରାପି ପ୍ରେସ୍କ୍ରିପସନରେ ଅନ୍ତର୍ଭୁକ୍ତ ନ ହେଲେ ସ୍ୱେଚ୍ଛାକୃତ ଭାବେ ଧୂମପାନ ଛାଡ଼ିବାକୁ ଚାହୁଁଥିବା ବହୁ ସଂଖ୍ୟକ ଲୋକଙ୍କ ପାଖରେ ଏହା ଉପଲବ୍ଧ ହୋଇପାରିବ। Central drug standard control organisation ଅଧୀନରେ ଥିବା ଔଷଧ ବୈଷୟିକ ପରାମର୍ଶଦାତା ବୋର୍ଡ ନିକୋଟିନ୍ ରିପ୍ଲେସମେଣ୍ଟ ଥେରାପିକୁ ଡ୍ରଗ୍ ଏବଂ କସ୍ମେଟିକ୍ସ ନିୟମର ସୂଚୀରେ ରଖିବାକୁ ପ୍ରସ୍ତାବ ଦେଇଛି। ନମ୍ବର 15। ଟେକ୍ସାସରେ ତିଆରି ହେବ 37 ଏକରର ପ୍ରଥମ ହିନ୍ଦୁ ଯୁବ ଶିବିର। 17.5 ଲକ୍ଷ ଟଙ୍କା ଦାନ କଲେ ଭାରତୀୟ ବଂଶୋଦ୍ଭବ ଦମ୍ପତି। ଆମେରିକାରେ ଭାରତୀୟ ବଂଶୋଦ୍ଭବ ଦମ୍ପତି ସୁଭାଷ ଗୁପ୍ତା ଏବଂ ସରୋଜିନୀ ଗୁପ୍ତା ଟେକ୍ସାସରେ ଏକ ହିନ୍ଦୁ ଯୁବ ଶିବିର ନିର୍ମାଣ ପାଇଁ 17.5 ଲକ୍ଷ ଟଙ୍କା ଦାନ କରିଛନ୍ତି। ସୁଭାଷ ଉତ୍ତରପ୍ରଦେଶର ପିଲୋଖୁଆର ବାସିନ୍ଦା। ବାଙ୍ଗାଲୋର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସରୁ ଇଞ୍ଜିନିୟରିଂ କରିଥିବା ସୁଭାଷଙ୍କ ସ୍ତ୍ରୀ ସରୋଜିନୀ ଦିଲ୍ଲୀର ବାସିନ୍ଦା। ଟେକ୍ସାସରେ ନିର୍ମିତ ହିନ୍ଦୁ ଯୁବ ଶିବିର ସ୍ଥାନ ଯୁବକମାନଙ୍କୁ ବାସ୍ତବ ଜୀବନର ଉଦାହରଣ ମାଧ୍ୟମରେ ହିନ୍ଦୁ ପରମ୍ପରା, ସଂସ୍କୃତି ଏବଂ ଐତିହ୍ୟ ବିଷୟରେ ଶିକ୍ଷା ଦେବ। ଟେକ୍ସାସର କଲମ୍ବସରେ 37 ଏକରର ପରିମିତ ଏହି କ୍ୟାମ୍ପିଂ ସାଇଟ୍ ନିର୍ମାଣ ହେବାକୁ ଯାଉଛି।